हेलो फ्रेंड्स, वेलकम बैक टू माय यूट्यूब चैनल। आज आम जाऊे माँ बनदुर्गा मंदिर बुलाई जोटा कि पड़ी अनुगुल डिस्ट्रिक्ट में, तो यहाँ बहुत सुंदर जगटा, तो चलत जा बुलिक देखिक आसवा जगटा कहीं कौन हो। तो बर्तमान आम आसिक महेश्वरपुर छकर पहुँचे, यही छकर डाहाण को गले आप अनुगुल जी बाँ सैड जो जी तो आप बनदुर्गा मंदिर पहुँचे। बनदुर्गा मंदिर बनदुर्गा बनदुर्गा वही महिदरपुर छक बनदुर्गा मंदिर 3-4 किलोमीटर डिस्टेंस रे पड़ो। तो यहाँ देखो लिखा माँ मन दुर्गा नम, तो ये गेट रे आप एंट्री करेंगे। रास्ता भल अच्छी माटी रास्ता कितना भल रास्ता अच्छे। देखो कैसे सुंदर पहाड़ा देखा, सीनेरी को एंजॉय करो। पूरा गोटे पहाड़ पूरा से लंबी पूरा से पर्यटन। देखो ये मंदिर देखा गला, सही बनदुर्गा मंदिर। पहाड़ तले की तो पूरा बढ़िया कर सब नड़िया गुस सब लगे कि पूरा शो कर पार्क टाइप रो बन जगह पूरा बढ़िया कर। फ्रेंड्स, बर्तमान आम आसिक माँ बनदुर्गा मंदिर में आम पहुँची गले, तो ये सब देखते मुझे बुले सब सर्ट गुटा देखेदेवी। आउ ये आम मुख्य देवी है वैष्णव देवी, आउ आम उपरे विष्णु गोटे मंदिर अच्छी सी जाकि बुलिकी देखा। आउ जस्ट गला डाण सैड गोटे हनुमान मंदिर अच्छी, आउ आम ये जो बाबा अच्छे बाबा पचारिक मंदिर डिटेल्स सब बुझा। जदि आप जगह को आसपा चाहते तेल आप अनुगुल जब आसुँच अनुगुल ये जगटार डिस्टेंस आपको 16 किलोमीटर पड़ो। आउ ये जगटार लोकेशन हूँ आप अनुगुल डायरेक्ट महेदरपुर छक को आसपे। महेदरपुर छक आसबार 2 किलोमीटर थी आप डाण साइड में गोटे बड़ गेट पड़ो जोटा लिखाई माँ बनदुर्गा मंदिर को रास्ता, तो से ही जगह आपको ये 2 किलोमीटर डिस्टेंस पड़ जा। गूगल मैप आपको लोकेशन भी देदेवी, तो से ही आप देखिए ये आसपर जगटा बहुत सुंदर होती। आउ यार ये जगार मुख्य आकर्षण हूँ ये सब जो गच्छ सब लगे सब औषधीय गच्छ लगी। आउ ये आप जंगली गच्छ टू मैंने जो बाबा ये सब जो गच्छ सब रोपण कर तार मानने बहुत अधिक परिमाण गच्छ लगी। तो ये जगह आसतु ये बढ़िया प्लेसटा, तो चलतु जी बुलिकी सब जगह गुड़ा देखी। तो बर्तमान चलतु ये आश्रम टाक बुलिकी देखा। यहाँ आम यज्ञ गृह सब यज्ञ करा जाए। मंदिर काम अधा है। मो ना हूँ भिकारी दास, मुठिक आसला बेले कौन सी गछपतर तरुलता ये किसी नाला मंदिर भी किसी जिनस नाला आसला दिन ठू सब संस्था बढ़ी चली। बढ़िया भितर चाल घर टिकर छात घर टिके छात घर टिकर मंदिर टिके हवाक जाऊँगी मंदिर टिके यार प्रचलित ये लोक गहली बहुत भी चली। आमर बाबा ये जानी जात्रा के कौन के हुए माघ सप्तमी अष्टमी नवमी बड़जात्रा आज्ञा। आम ये आप रही भितर के वर्ष रही एक वर्ष
ତା ପୂର୍ବରୁ ନା ମୋ ପୂର୍ବରୁ କେହି ନଥିଲେ ଆପଣ ରହିଲେଣି ତ ରହିଲା ରହିଲା ଭିତରେ ଆପଣଙ୍କୁ କିଛି ଗୋଟେ ଅଲୌକିକ ଘଟଣା କିଛି ଗୋଟେ ବିସ୍ମୟକର ଘଟଣା କ'ଣ ବହୁତ ଗୁଡ଼ାଏ ଗୋଟେ ଆମକୁ ଗୋଟେ ଗୋଟିଏ ଘଟଣା କୁହନ୍ତୁ ଯେଉଁଟା କି ମାନେ ଭଲ ଘଟଣା ମାର କହିବା ମାନେ ବହୁତ ଅପାର କରୁଣା ଆଜ୍ଞା ମାନେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ଯୋଗୁଁ ତା ପୀଠ ବଢ଼ି ଚାଲେ ଆଜ୍ଞା ଆପଣ ଏଠି କ'ଣ ରହିଲା ଭିତରେ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ମା ଆପଣଙ୍କୁ ଉଦ୍ଧାର କରିଛନ୍ତି ସେମିତି ଗୋଟେ ଗୋଟେ କ'ଣ ଘଟଣା କିଛି ନିମନ୍ତେ ସେ ବହୁତ ଉଦ୍ଧାର କରିଛି ମୁଁ ବି କିଛି ବହୁତ ଇଏରେ ତଳଗତିରେ ପଡ଼ିଥିଲି ଏଠି ସେ ଉଦ୍ଧାର କରିଛି ତ ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା ସେଠି ଆମର ଭଗବାନ ବିଷ୍ଣୁଙ୍କର ମନ୍ଦିରଟି ଅଛି ସେଠି ଦର୍ଶନ କରି ଆସିବା 80-85 ପାହାଚ ଚଢ଼ିଲା ପରେ ଏଇଠି ଦେଖନ୍ତୁ ଆମେ ଏଣ୍ଟ୍ରି କଲା ବେଳକୁ ଡାହାଣ ସାଇଡ଼୍ରେ ପ୍ରଭୁ ହନୁମାନଙ୍କର ଗୋଟେ ବଢ଼ିଆ ବିଗ୍ରହ ସ୍ଥାପନ କରାଯାଇଛି ଏଠାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜୟ ବଜରଙ୍ଗ ବାଲି ଆକ୍ଚୁଆଲି ଏଇ ଜାଗାଟା ଏତେ ସୁନ୍ଦର ହେଇଛି ଆମେ ଭାବିପାରିବେନି ଆପଣ ମୁଁ ଏତେ ଜାଗା ବୁଲିକି ଆସିଲିଣି ମାନେ ଏମିତି ଯେଉଁ ପାହାଡ଼ ପାଖରେ ଯେତେ ମନ୍ଦିର ସବୁ ଅଛି ଏତେ ସୁନ୍ଦର ଜାଗା ମୁଁ କେଉଁଠି ଦେଖିନଥିଲି ଏଠି ସୁନ୍ଦର ମେନ୍ ଜିନିଷ ହେଉଛି ଯେଉଁ ଘରଦ୍ୱାର ଏକଥା କହୁନି ମାନେ ଗଛ ଲତାଙ୍କ କଥା କହୁଛି ଏତେ ଗଛ ଗୁଡ଼ାକ ସବୁ ସାଇଜ୍ରେ ଏଇଠି ଲଗାଯାଇଛି ମାନେ ବନୀକରଣ ଏତେ ଭଲ ବଢ଼ିଆ ଏଠି ଆପଣ ଭାବିପାରିବେନି ଲୋକ ବି ବହୁତ ଆସୁଛନ୍ତି ବର୍ତ୍ତମାନ ଆସିକି 4 ବାଜିଲାଣି କିନ୍ତୁ ଲୋକ ଏଠି ବହୁତ ଗୁଡ଼ାଏ ଆସୁଛନ୍ତି ମାନେ ଆପଣ ଏଇ ଜାଗାଟା ଯଦି ମିସ୍ କଲେ ତାହେଲେ ଆପଣ କିଛି ଆଉ ଦେଖିନାହାନ୍ତି ଓଡ଼ିଶା ଭିତରେ ମୋତେ ଲାଗୁଛି ନା ବର୍ତ୍ତମାନର ମୋର ଏକ୍ସପିରିଏନ୍ସ ଭିତରେ କହୁଛି ଏତେ ସୁନ୍ଦର ଜାଗାଟା ଆପଣ ଥରେ ବି ଆସନ୍ତୁ ମା ବନଦୁର୍ଗାଙ୍କର ମନ୍ଦିର ମାନେ ମାନେ ପାଟିରେ ବି ବର୍ଣ୍ଣନା କରିପାରୁନି ଏତେ ସୁନ୍ଦର ଜାଗାଟା ଏଠି ଦେଖନ୍ତୁ ଗୋଟେ ଗୁମ୍ଫା ଭିତରେ ଠାକୁରଙ୍କୁ ରଖାଯାଇଛନ୍ତି ଭଗବାନ ବିଷ୍ଣୁ ସପ୍ତଭଣୀ ନାଗ ତଳେ ଅଛନ୍ତି ତ ଏଇଟା ଟୋଟାଲ ଦେଖନ୍ତୁ ଏଇଟା ପାହାଡ଼ଟା ମାନେ ଗୋଟେ ଛୋଟ ଗୁମ୍ଫାଟାକୁ ଏଇଟା ଆମର ଏଇ ସାଇଡ଼୍ରେ ସିମେଣ୍ଟ ଫିମେଣ୍ଟ ମାରି ଛାତ ପକାଇକି ଏଠି କରାହେଇଛି ମନ୍ଦିରଟା ବନାହେଇଛି ମାନେ ମୁଁ ଧଇଁଚା ଲାଗୁଛି ନାଇଁ ଇଆଡ଼େ ଦେଖନ୍ତୁ ମୁଁ ହେ ସେଇଠୁ ପାହାଚ ଚଢ଼ି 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 ଏଇଠିକି ଆସିଲି ବହୁତ ସୁନ୍ଦର ଜାଗାଟା ତ ଏଇଟା ଦେଖନ୍ତୁ ବିଷ୍ଣୁଙ୍କର ପାଦରୁ ପାଣି ଧରୁଛି ସେ ପାଣିଟା ଆସିକି କୁଣ୍ଡରେ ଜମା ହେଉଛି ମାନେ ଏଇଠାରେ ଆପଣ ଯୁଆଡ଼େ ଆଖି ବୁଲେଇବେ ମାନେ ଗଛ ସବୁ ଲଗାଯାଇଛି କଦଳୀ ଗଛ ବହୁତ ଗୁଡ଼ିଏ କଦଳୀ ଗଛ ଲଗାଯାଇଛି ନଡ଼ିଆ ଗଛ ଲଗାହେଇଛି ଆମ୍ବ ଗଛ ଲଗାହେଇଛି ତ ସେଇ ଯେଉଁ ଲଗାହେଇଛି ତେଣୁକରି ଏହାର ସୁନ୍ଦରଟା ପୁରା ଆହୁରି ଦ୍ୱିଗୁଣିତ କରିଦେଉଛି ଆପଣ କେତେବେଳେ ଆସୁଛନ୍ତି ଅନୁଗୁଳ ସାଇଡ଼୍ରୁ ଆସୁଛନ୍ତି ଏଠିକି ଆସନ୍ତୁ ଅନୁଗୁଳରୁ ଏଠି ଆମର 15-18 କିଲୋମିଟର 20 କିଲୋମିଟର ଭିତରେ ପଡ଼ିଯିବ ଏ ଜାଗାଟା ଆପଣ କେତେବେଳେ ବି ଆସୁଛନ୍ତି ଅନୁଗୁଳ ଏ ଜାଗାଟା ବି ବୁଲିକି ଯାଆନ୍ତୁ ଏଇଠି ଦେଖନ୍ତୁ ଆମର ଗରୁଡ଼ ମହାରାଜ ବସିଛନ୍ତି ଏଠି ଏଇଠି ଆକ୍ଚୁଆଲି ଆମର ମା ବୈଷ୍ଣବଦେବୀଙ୍କର ଏଇ ମନ୍ଦିରଟା ମାଆଙ୍କର ଯେଉଁ ମନ୍ଦିରଟା ଅଛି ଏବେ ଛୋଟ ଅବସ୍ଥାରେ ଅଛି ଏଇ ସାଇଡ଼୍ରେ
ଏଇ ସାଇଡ଼ରେ ମନ୍ଦିରର କାମ ଚାଲିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଏଇଟା କାମ ଚାଲିଛି। କାମ ହେଇଗଲା ପରେ ମାଆଙ୍କୁ ଏଠାରେ ପୁନଃ ସ୍ଥାପନ କରାଯିବ। ଏଠି ମାଆ ଅଛନ୍ତି ସେଇପଟେ ସାଇଡ଼ରେ। ତ ଆପଣମାନେ ଦେଖିପାରୁଛନ୍ତି ସେ ଯେଉଁ ପାହାଡ଼ ଅଛି, ପାହାଡ଼ର ସଭା ଉପରେ ପତାକା ଦୁଇ ତିନିଟା ଉଡ଼ୁଛି। ତ ସେଇ ଜାଗାରେ ବାବା ଆମର ଯାଇକି ସେଠି ପତାକା ମାଆଙ୍କୁ ସେଇଠାରେ ତପସ୍ୟା କରିଥିଲେ ଯେ ମାଆଙ୍କୁ ସେଇଠି ସନ୍ତୁଷ୍ଟ କରି ତାର ଏଇଠି ଯେଉଁ ଶୁଭ ପଡ଼ିଥିଲା ଏଇ ଶୁଭଟାକୁ ଭଙ୍ଗାଗଲା, ଏଇଠି ନୂଆ ଶୁଭ ପଡ଼ିଲା ମାଆଙ୍କର ଆଦେଶ ହେଲା ପରେ। ତ ବାବାଙ୍କଠୁ ପଚାରିବା ସେଇ ଜାଗାକୁ କେମିତି କ'ଣ ଯାଇଥିଲେ ତାଙ୍କର ଶିବରାତ୍ରିରେ ତିନି ଦିନ ଯିବା ପରେ, ଶିବରାତ୍ରି ତିନି ବର୍ଷ ଯିବା ପରେ ୟାର ଆବେଶ ହେଲା। ଆଜ୍ଞା, ସେ ଜାଗାକୁ କେମିତି ଗଲେ ପତାକା ଇଏ କରିବା ପାଇଁ? ଅଠିଟାରେ ଡଗର ବାଟବୁଟିରେ ଯାଏ। ଅଲଗା ଲୋକ କେହି ଯାଇପାରିବେନି ସେ ବାଟରେ? ସେ ବାଟ ଆପଣଙ୍କୁ ଅଟୋମେଟିକାଲି ଦେଖାଯିବ, ଦେଖାଯିବ। ତ ଏଇଟା ଗୋଟେ ବେଲ ଗଛ, ଲୋକ ମାନସିକର ଏଇଠି ଆଣିକି ପିତା ବାନ୍ଧନ୍ତି। ବାବା ଏଇଠି ଗୋଟେ ମୟୂର ରଖିଛନ୍ତି ଡାଲି ଭିତରେ। ଏଇଠି ଗୋଟେ ପାର୍କର କାମ ଅଧାରେ ଅଛି, ଅଧା ତ କୁହାଯାଇପାରିବନି, ଏଇଟା ସମ୍ପୂର୍ଣ୍ଣ ହେଇଗଲାଣି, କିନ୍ତୁ ଆଉ କିଛି ତାର ମାନେ ପ୍ଲାଣ୍ଟେସନ କାମ ଖାଲି ବାକି ଅଛି ଆଉ। ଏ ପାର୍କଟା ହେଲା ପରେ ଜାଗାର ଆହୁରି ଶୋଭା ବଢ଼ିଯିବ। ସିମେଣ୍ଟର ସବୁ ଚେୟାର ପକେଇ ଦେଇଛନ୍ତି, ତ ଏଇ ଜାଗାରୁ ସେ ଉପରେ ଯାଇ ପାର୍କଟା ତିଆରି ହେଇଛି। ସବୁ ନଡ଼ିଆ ଗଛ ସବୁ ଲଗାଇ ଦେଇଛନ୍ତି, ବଢ଼ିଆ, ଖୁବ୍ ସୁନ୍ଦର ହେଇଛି ପାର୍କଟା। ବୈଷ୍ଣବୀ ଦେବୀକି ମୁଇଁ ପୂଜା କରୁଛି, ମାନେ ଆଉ ହରିଓମ ତତ୍ସତ୍। ଏଇପଟେ ବାବା କ'ଣ ଗଛ ଲଗେଇଛନ୍ତି? ସବୁ ପ୍ରତ୍ୟେକ ଗଛ ଲାଗିଛି ଏଇପଟ ସାଇଡ଼ରେ। କୋଉଟା କହିଲେ ବାବା? ଏଇଟା ଦେଖନ୍ତୁ ତେଜପତ୍ରର ଗଛ ଲଗେଇଛନ୍ତି, ମୁଁ ଆଜି ଦେଖିନଥିଲି କେବେ ତେଜପତ୍ରର ଗଛ। ଏଇଟା ଦେଖନ୍ତୁ ତେଜପତ୍ରର ଗଛ। ବାବା କ'ଣ ତେଜପତ୍ର ଗଛର ଥାଳିଟା ଆମର ଡାଲଚିନି ହୁଏ କି? ନା ନାଇଁ, ଡାଲଚିନି ଗଛ ଅଲଗା ନା? ଆଜ୍ଞା ଆଜ୍ଞା, ଡାଲଚିନି ଅଲଗା, ତେଜପତ୍ର ଗଛ ଅଲଗା। ବାବା ଏଠାରେ ବହୁତ ଔଷଧୀୟ ଗୁଣ ଥିବା ଗଛ ସବୁ ଲଗେଇଛନ୍ତି, ଯୁଆଡ଼େ ଦେଖିବ ମାନେ ସେଇଟା ଗୋଟେ ଜିନିଷ ଭଲ ଲାଗୁଛି ବାବା। ସବୁଆଡ଼େ ଗଛ ଯୋଉ ଲଗା ହେଇଛି, ଏଇ ଜାଗାର ସୌନ୍ଦର୍ଯ୍ୟ ପୁରା ବଢ଼ିଯାଉଛି। ଆଜ୍ଞା ଆଜ୍ଞା, ସେଠୁ ଫରେଷ୍ଟ ଡିପାର୍ଟମେଣ୍ଟ ମୋତେ କହିଲେ ବାବା ତମେ କାହାକୁ ଡରିବନି, ଗଛ ଲଗେଇ ଚାଲ, ଗଛ ଲଗ ମହା ଉପକାରୀ। ଏଇଠି ମା ବନଦୁର୍ଗାଙ୍କର ଗୋଟେ ବିଶେଷ ସୂଚନା ମରା ହେଇଛି, ଏଇଟା ପଜ୍ କରି ପଢ଼ି ନେବେ। ସବୁ ଜାଗାରେ ଏଇ ବୋର୍ଡ଼ଟା ମରା ହେଇଛି, ଉପରେ ଭୋଜି ଭାତ କରି ଖାଇବା ମନା, ମାନେ ଏଇଠି ଭୋଜି ଭାତ ଆପଣ କେଉଁଠି କରିପାରିବେନି, ମାନେ ଉପରେ ତଳେ ଯେଉଁଠି ଯାହା କରିପାରିବେ, କିନ୍ତୁ ସେ ଉପରେ ଯେଉଁଠି ଭଗବାନ ବିଷ୍ଣୁ ଅଛନ୍ତି ସେଇ ଏରିଆରେ କେଉଁଠି କୌଣସି ଜାଗାରେ ଆପଣ ଭୋଜି ଭାତ କରିପାରିବେନି। ମାନେ ସେ ଏଇ ଯେଉଁ ଟୋଟାଲ ପାହାଡ଼ ଉପରେ ଆପଣ କୌଣସି ଜାଗାରେ ଭୋଜି ଭାତ କରିପାରିବେନି, କାରଣ ସେ ପାହାଡ଼ର ଉପରେ ଆମର ସେଠି ବ୍ରହ୍ମାଙ୍କର ଗୋଟେ ଛୋଟ ମନ୍ଦିର ଅଛି, ସେଠି ବାବା ଆମର ତପସ୍ୟା କରୁଛନ୍ତି ସେଇ ଜାଗାରେ ଯାଇକି, ତେଣୁକରି ସେଠି ଭୋଜି ଭାତ ଏଇଠି କରିପାରିବେନି କେତେବେଳେ ବି। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ବନଦୁର୍ଗା ବ୍ଲଗ୍ଟି କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।